ଡିଫେଣ୍ଡିଂ ଚାମ୍ପିଅନ୍ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଉପରେ ଏଥର ସାରା ବିଶ୍ୱର ଏଥର କଳିଙ୍ଗ ଷ୍ଟାଡିୟମରୁ ସାରା ବିଶ୍ୱର ମୁକାବିଲା କରିବ ଟିମ୍ ଇଣ୍ଡିଆ। ହକି ଓଡ଼ିଆଙ୍କ ଦିଲର ଭାରତର ହକି ହକ୍ ସୁନ୍ଦର ସୋନାମୁରା ଗୋଟିଏ ଗାଁ ଜନ୍ମ ଦେଇଛି ବିଶ୍ୱର ବଡ଼ ତାରକା ଦିଲୀପ ତିର୍କୀ ଓ ଅମିତ ରୋହିତ ଦାସଙ୍କୁ। ଗତ ଅଲିମ୍ପିକରେ ବିଶ୍ୱ ଦେଖିଛି ଓଡ଼ିଆ ପିଲା ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଲିଲିମା ମିଞ୍ଜ ଓ ଦିପ୍ରେଶ ଏକାଙ୍କ କମାଲ। ଅର୍ଗସରେ ଜୁନିୟର ହକି ମହାକୁମ୍ଭ, ଚକ୍ଦେ ଓଡ଼ିଶା, ଚକ୍ଦେ ଓଡ଼ିଶା, ଚକ୍ଦେ ଓଡ଼ିଶା। ନଭେମ୍ବର 15 ରୁ ଡିସେମ୍ବର 5 ଅପରାହ୍ନ 4:30।